ପିଲାମାନେ ପୂର୍ବ ଅନୁଚ୍ଛେଦ ମାନଙ୍କରେ ଆମେ ପଢ଼ିଥିଲା ଯେ ଗୁରୁଙ୍କ ଆଜ୍ଞା ପାଇ ତୁଷାର ଓ ଶିଶିର ଜଙ୍ଗଳ ଅଭିମୁଖୀ ଶୁଖିଲା ପତ୍ରର ଅନ୍ୱେଷଣରେ ଯାଇ ପ୍ରଥମେ ସେମାନେ ବୁଢ଼ୀଠାରୁ ଲୋକଠାରୁ ବୁଢ଼ାଠାରୁ ଝିଅଠାରୁ ନିରାଶ ହୋଇ ଜଙ୍ଗଳ ଭିତରକୁ ଯାଇଥିଲେ। ଜଙ୍ଗଳ ଭିତରେ ମଧ୍ୟ ସେମାନେ ଏପରି ସ୍ଥାନ ପାଇଲେ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ଆସୁନଥିବ। ସେମାନେ ଶୂନ୍ୟ ହସ୍ତରେ ଫେରିଆସି ଗୁରୁଙ୍କୁ କହିଲେ ଯେ ଆପଣ ଆମକୁ କେତୋଟି ଶୁଖିଲା ପତ୍ର ମାଗିବାରୁ ଆମେ ଆପଣଙ୍କୁ ପରିହାସ ମଣିଥିଲୁ, କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥା ଆମେ ନିଜେ ଅନୁଭବ କରିପାରୁଛୁ। ଗୁରୁ ଶିଷ୍ୟ ଦୁହିଁଙ୍କ ଠାରୁ ଏକଥା ଶୁଣି ଆନନ୍ଦରେ ଶିଷ୍ୟ ଦୁହିଁଙ୍କୁ କୁଣ୍ଡାଇ ପକାଇଥିଲେ ଏବଂ ସେମାନଙ୍କର ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ହେଉଛ ମୋ ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲ ନାହିଁ ବୋଲି ମନ ଦୁଃଖ କର ନା, ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅ ନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ ତାହା ହେଉଛି ମୋ ପ୍ରକୃତ ଗୁରୁ ଦକ୍ଷିଣା। ତ ପିଲାମାନେ ଏଠାରେ ଆମେ ଦେଖିବା ଯେ ଶିଷ୍ୟଟେ କେଉଁ ଜ୍ଞାନ ଆହରଣ କଲେ। ଯେଉଁ ଶୁଖିଲା ପତ୍ର କି ଗଛର କିଛି କାମରେ ଲାଗେନାହିଁ, ସେଇଟା ସଂସାରର ଅନ୍ୟ ଜୀବଜନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ମାନଙ୍କର କିପରି ଦରକାରରେ ଆସୁଛି ସେଇଟା ସେ ଜାଣିପାରିଲେ। আর ସେଇଟା ହେଉଛି ଗୁରୁଙ୍କର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ ସୃଷ୍ଟିର ମଙ୍ଗଳ କରିବା ପାଇଁ, ତୁମେ କାର୍ଯ୍ୟ କରିଯାଅ। ଏ କଥା ଗୁରୁ ତୁଷାର ଏବଂ ଶିଶିରକୁ କହିଲେ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ଉଦ୍ଦିଷ୍ଟ। ଏକଥା ଯେପରି ଭୁଲି ନ ଯାଅ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ତୁମେ ସର୍ବଦା ସାହାଯ୍ୟ କରିବ। ଆଉ ସେପରି ସୁଯୋଗ ଆସିଲେ ତୁମେ କେବେ ମଧ୍ୟ ହାତ ଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସେଥିରେ କୁହାଯାଇଛି ମାନବ ସେବା ହେଉଛି ମାଧବ ସେବା। ସୃଷ୍ଟିର ମଙ୍ଗଳ ପାଇଁ